ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମେ +3 ଫାଷ୍ଟ ଇୟର୍ ଯକ୍ଷ ପ୍ରଶ୍ନର ପୂର୍ବ ବିଷୟବସ୍ତୁ ଆଲୋଚନା କରିଥିଲେ। ଚାଲନ୍ତୁ ଆରମ୍ଭ କରିବା ଯକ୍ଷ ପ୍ରଶ୍ନର ପ୍ରକୃତ ବିଷୟବସ୍ତୁ। ପ୍ରଥମ ଶ୍ଲୋକ। ବୈଶମ୍ପାୟନ ଉବାଚ ସଃ ଦଦର୍ଶ ହତାନ୍ ଭ୍ରାତୃନ୍ ଲୋକପାଳାନ୍ ଇବ ଚ୍ୟୁତାନ୍ ଯୁଗାନ୍ତେ ସମାନୁପ୍ରାପ୍ତେ ଶକ୍ରପ୍ରତିମ ଗୌରବବାନ୍। ଏହାର ଓଡ଼ିଆ ଅନୁବାଦ ହେଉଛି, ବ୍ୟାସ ଶିଷ୍ୟ ବୈଶମ୍ପାୟନ କହିଲେ, ହେ ଜନ୍ମେଜୟ, ଧର୍ମପୁତ୍ର ଯୁଧିଷ୍ଠିର, ପ୍ରଳୟ କାଳ ଉପସ୍ଥିତ ହେଲେ ଯେପରି ସୋମ ଆଦି ଲୋକପାଳମାନେ ନିଜ ନିଜ ସ୍ଥାନରୁ ଭ୍ରଷ୍ଟ ବା ବିଚ୍ୟୁତ ହୁଅନ୍ତି, ସେହିପରି ସେହି ସରୋବର କୂଳରେ ମୃତ୍ୟୁବରଣ କରି ପଡ଼ି ରହିଥିବା ଇନ୍ଦ୍ରଙ୍କ ସଦୃଶ ଗୌରବଶାଳୀ ନିଜ ଭ୍ରାତାମାନଙ୍କୁ ଦେଖିଲେ। ଶ୍ଲୋକ ନମ୍ବର 2। ବିପ୍ରକୀର୍ଣ୍ଣ ଧନୁର୍ବାଣଂ ଦୃଷ୍ଟ୍ୱା ନିହତମ୍ ଅର୍ଜୁନମ୍ ଭୀମସେନଂ ଯମୌ ଉଭୌ ନିର୍ବିଷ୍ଟଚେଷ୍ଟାନ୍ ଗତାୟୁଷଃ। ଏହାର ଓଡ଼ିଆ ଅନୁବାଦ ହେଉଛି, ସେହି ଯୁଧିଷ୍ଠିର ଗାଣ୍ଡୀବ ଧନୁ ଓ ବାଣ ବିକ୍ଷିପ୍ତ ହୋଇ ପଡ଼ିଥିବା ଅର୍ଜୁନଙ୍କୁ, ଭୀମସେନଙ୍କୁ ଓ ଯମଜ ଭ୍ରାତା ନକୁଳ ତଥା ସହଦେବଙ୍କୁ ପ୍ରାଣରହିତ ଏବଂ ନିଶ୍ଚେଷ୍ଟ ହୋଇ ପଡ଼ିଥିବାର ଦେଖି ବିସ୍ମୟାଭିଭୂତ ହେଲେ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଜଳ ଆଣିବା ପାଇଁ ଜଣକ ପରେ ଜଣେ ଯାଇଥିଲେ। ଯୁଧିଷ୍ଠିରଙ୍କର ସମସ୍ତ ଭାଇ ଯାଇଥିଲେ। ସେ ପ୍ରତ୍ୟାଗମନ ନ କରିବାରୁ, ବିଳମ୍ବ ହେବାରୁ ଅଗ୍ରଜ ଯୁଧିଷ୍ଠିର ସେମାନଙ୍କୁ ଅନ୍ୱେଷଣ କରି ପୁଷ୍କରିଣୀ ନିକଟରେ ପହଞ୍ଚିଥିଲେ। ସେଠାରେ ଅର୍ଜୁନଙ୍କୁ ଏବଂ ତାଙ୍କର ସମସ୍ତ ଭାଇମାନଙ୍କୁ ମୃତ ହୋଇ ପଡ଼ିଥିବାର ଦେଖିଥିଲେ। ସେ ମୃତ୍ୟୁ ହୋଇ ପଡ଼ିଥିବାର ଦେଖି ବିସ୍ମୟ ହେଲେ। ମନରେ ତାଙ୍କର ଗଭୀର ଆଲୋଡ଼ନ ସୃଷ୍ଟି ହେଲା। ଯେଉଁ ଭାଇମାନେ ଦିଗ୍ବିଜୟୀ ଓ ଶତ୍ରୁ ନିହନ୍ତା, ସେମାନେ ଏପରି ମରି ପଡ଼ିଥିବା ତାଙ୍କୁ ବହୁ ବାଧିଲା ଓ ସେ ଏପରି ଦୃଶ୍ୟକୁ ସହଜରେ ବିଶ୍ୱାସ କରିପାରିଲେ ନାହିଁ। ପରବର୍ତ୍ତୀ ଶ୍ଲୋକ ହେଉଛି, ସଃ ଦୀର୍ଘମୁଷ୍ମଂ ନିଃଶ୍ୱସ୍ୟ ଶୋକବାଷ୍ପ ପରିପ୍ଲୁତଃ ବୁଦ୍ଧ୍ୟା ଚିନ୍ତୟାମାସ ବୀରାଃ କେନ ନିପାତିତାଃ। ଏହାର ଓଡ଼ିଆ ଅନୁବାଦ ହେଉଛି, ଶୋକାଶ୍ରୁ ଦ୍ୱାରା ସମ୍ୟକ ସିକ୍ତ ସେହି ଯୁଧିଷ୍ଠିର କିଏ ତାଙ୍କର ବୀର ଭ୍ରାତାମାନଙ୍କୁ ହତ୍ୟା କଲା ବୋଲି ନିଜ ବୁଦ୍ଧି ବଳରେ ଚିନ୍ତା କରିଲେ। ପରବର୍ତ୍ତୀ ଶ୍ଲୋକ। ସଃ ଦୀର୍ଘମୁଷ୍ମଂ ନିଃଶ୍ୱସ୍ୟ ଶୋକବାଷ୍ପ ପରିପ୍ଲୁତଃ ତାନ୍ ଦୃଷ୍ଟ୍ୱା ପରିତାନ୍ ଭ୍ରାତୃନ୍ ସର୍ବାନ୍ ଚିନ୍ତାସମନ୍ୱିତଃ ଧର୍ମପୁତ୍ରଃ ମହାବାହୁଃ ବିଳଲାପ ସୁବିସ୍ତରମ୍। ଏହାର ଓଡ଼ିଆ ଅନୁବାଦ ହେଉଛି, ସେହି ମହାବାହୁ ଧର୍ମନନ୍ଦନ ଯୁଧିଷ୍ଠିର ସମସ୍ତ ଭାଇମାନଙ୍କୁ ନିହତ ହୋଇ ପଡ଼ିଥିବାର ଦେଖି ଦୀର୍ଘ ଓ ଉଷ୍ମ ନିଃଶ୍ୱାସ ଛାଡ଼ି ଚିନ୍ତାମଗ୍ନ ହେଲେ ଓ ଦୁଃଖାଶ୍ରୁସିକ୍ତ ହୋଇ ବହୁ ସମୟ ଧରି ବାହୁନି ବାହୁନି କାନ୍ଦିବାକୁ ଲାଗିଲେ। ପରବର୍ତ୍ତୀ ଶ୍ଲୋକ ହେଉଛି, ନନୁ ତ୍ୱୟା ମହାବାହୋ ପ୍ରତିଜ୍ଞାତଂ ବୃକୋଦର ସୁୟୋଧନସ୍ୟ ଭେତ୍ସ୍ୟାମି ଗଦୟା ଶକିଥିନି ରଣେ। ବ୍ୟର୍ଥଂ ତତ୍ ଅଦ୍ୟ ମେ ସର୍ବଂ ତ୍ୱୟି ବୀର ନିପାତତେ ମହାତ୍ମନି ମହାବାହୋ କୁରୁଣାଂ କୀର୍ତ୍ତିବର୍ଦ୍ଧନେ। ଏହାର ଓଡ଼ିଆ ଅନୁବାଦ ହେଉଛି, ଯୁଧିଷ୍ଠିର କହିଲେ, ହେ ମହାଭୁଜ ଭୀମ, ତୁମେ ପ୍ରତିଜ୍ଞା କରିଥିଲ ନା, ମୁଁ ଯୁଦ୍ଧରେ ଗଦା ପ୍ରହାରରେ ଦୁର୍ଯ୍ୟୋଧନର ଜଙ୍ଘଦ୍ୱୟ ଭାଙ୍ଗିବି ବୋଲି? ହେ ଦୀର୍ଘବାହୁ, ବୀର ବିକ୍ରମଶାଳୀ, କୁରୁବଂଶ ଯଶବର୍ଦ୍ଧନ କରିବାରେ ଯିଏ ସମର୍ଥ ଥିଲା, ସେହି ବିଶାଳ ହୃଦୟ, ତୁମେ ନିହତ ହେଲା ପରେ ସେ ସବୁ ମୋର ଆଜି ନିଷ୍ଫଳ ବା ବ୍ୟର୍ଥ ହୋଇଗଲା। ପରବର୍ତ୍ତୀ ଶ୍ଲୋକ ହେଉଛି, ମନୁଷ୍ୟ ସମ୍ଭବାଃ ବାଚଃ ବିଧର୍ମିଣ୍ୟଃ ପ୍ରତିଶ୍ରୁତାଃ ଭବତାଂ ଦିବ୍ୟ ବାଚଃ ତୁ ତାଃ ଭବନ୍ତୁ କଥଂ ମୃଷାଃ। ଏହାର ଓଡ଼ିଆ ଅନୁବାଦ ହେଉଛି, ଯୁଧିଷ୍ଠିର ଭାଇମାନଙ୍କୁ ଲକ୍ଷ୍ୟ କରି କହିଲେ, ସାଧାରଣ ମନୁଷ୍ୟମାନଙ୍କ କଥା ଓ ପ୍ରତିଜ୍ଞା ହୁଏତ ଅସତ୍ୟ ବା ମିଥ୍ୟା ହୋଇପାରେ, କିନ୍ତୁ ତୁମ୍ଭମାନଙ୍କ ସମ୍ବନ୍ଧରେ ଯେଉଁ ଦିବ୍ୟବାଣୀ ସବୁ ହୋଇଥିଲା, ସେଗୁଡ଼ିକ କିପରି ମିଥ୍ୟା ହୋଇପାରିବ? ଅର୍ଥାତ୍ ଏ ସଂସାରରେ ସାଧୁ ସଜ୍ଜନମାନଙ୍କୁ ଛାଡ଼ିଦେଲେ ସାଧାରଣ ଲୋକମାନଙ୍କ କଥାରେ ଓ କାର୍ଯ୍ୟରେ ଠିକ୍ ଠିକଣା ନଥାଏ। ସେମାନଙ୍କ ପ୍ରତିଜ୍ଞାରେ ମଧ୍ୟ ଅସତ୍ୟର ଛିଟା ଲାଗିପାରେ। କିନ୍ତୁ ଏସବୁଠାରୁ ବହୁ ଊର୍ଦ୍ଧ୍ୱରେ ଥିବା ଦିବ୍ୟବାଣୀ ଦେବବାଣୀ ହୋଇଥିବାରୁ ତାହା ମିଥ୍ୟା ହେବା କଦାପି ବିଶ୍ୱାସଯୋଗ୍ୟ ନୁହେଁ। କାରଣ ଭୀମାର୍ଜୁନ ଆଦିଙ୍କର ବିଜୟ ଗାଥା ଓ କାର୍ଯ୍ୟକଳାପ ବିଷୟରେ ଯାହା ଦିବ୍ୟବାଣୀରୁ ଶୁଣିଥିଲି, ତାହା ତୁମ୍ଭମାନଙ୍କର ନିଧନରେ କିପରି ସମ୍ଭବ ହେବ? ଏଣୁ ମୋ ମନରେ ଦିବ୍ୟବାଣୀର ଅସତ୍ୟତା ଉପରେ ଆଶଙ୍କା ଉପୁଜୁଛି। ଏହିପରି ବିଭିନ୍ନ କଥା କହି ମହାରାଜ ଯୁଧିଷ୍ଠିର ନିଜର ଅଦମ୍ୟ କ୍ଷୋଭକୁ ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଶ୍ଲୋକ ହେଉଛି ଦେବାଃ ଚ ଅପି ଯଦାବୋଚନ୍ ସୁତକେ ତଂ ଧନଞ୍ଜୟ ସହସ୍ରାକ୍ଷାତ ଅନବରଃ କୁନ୍ତୀପୁତ୍ରଃ ତବ ଇତି ବୈ। ଉତ୍ତରେ ପାରିଜାତ୍ରେ ଚ ଜଗୁଃ ଭୂତାନି ସର୍ବଶଃ ବିପ୍ରନଷ୍ଟାଂ ଶ୍ରିୟଂ ଚ ୟେଷାମ୍ ଆହର୍ତ୍ତା ପୁନଃ ଅଞ୍ଜସା ନ ଅସ୍ୟ ଜେତା ରଣେ କଶ୍ଚିତ୍ ଅଜେତା ନ ଏଷଃ କସ୍ୟଚିତ୍। ଏହାର ଓଡ଼ିଆ ଅନୁବାଦ ହେଉଛି, ଯୁଧିଷ୍ଠିର ସମ୍ବୋଧନ କରି କହିଲେ, ହେ ଅର୍ଜୁନ! ଯେତେବେଳେ ତୁମେ ଜନ୍ମ ହେଲ, ଦେବତାମାନେ ତୁମ ବିଷୟରେ ମାଆଙ୍କୁ କହିଥିଲେ, ହେ କୁନ୍ତୀ! ତୁମର ପୁତ୍ର ଇନ୍ଦ୍ରଙ୍କଠାରୁ ନିକୃଷ୍ଟ ହେବ ନାହିଁ। ଉତ୍ତର ପାରିଜାତ ପର୍ବତରେ ସମସ୍ତ ପ୍ରାଣୀମାନେ କହିଥିଲେ ଯେ, ଏହି ପାର୍ଥ ସମସ୍ତ ପାଣ୍ଡବମାନଙ୍କର କଷ୍ଟ ଦୁଃଖ ଦୂର କରିବ, ନଷ୍ଟ ହୋଇଯାଇଥିବା ରାଜଲକ୍ଷ୍ମୀଙ୍କୁ ପୁନର୍ବାର ଶୀଘ୍ର ଫେରାଇ ଆଣିବ, ଯୁଦ୍ଧରେ ଏହାଙ୍କୁ କେହି ଜୟ କରିପାରିବେ ନାହିଁ ଏବଂ ଇଏ କାହାରିକୁ ପରାସ୍ତ ନକରି ରହିପାରିବେ ନାହିଁ। ପରବର୍ତ୍ତୀ ଶ୍ଲୋକ ସଃ ଅୟଂ ମୃତ୍ୟୁବଶଂ ଜାତଃ କଥଂ ଜିଷ୍ଣୁଃ ମହାବଳଃ। ଅୟଂ ମମ ଆଶାଂ ସଂହତ୍ୟ ଶେତେ ଭୂମୌ ଧନଞ୍ଜୟଃ। ଆଶ୍ରିତ୍ୟ ୟଂ ବୟଂ ନାଥଂ ଦୁଃଖାନି ଏତାନି ସେହିୟଂ। ଏହାର ଓଡ଼ିଆ ଅନୁବାଦ ହେଉଛି, ଯୁଧିଷ୍ଠିର ଚିନ୍ତା କଲେ, ସେହି ମହାବଳଶାଳୀ ଅର୍ଜୁନ କିପରି ମୃତ୍ୟୁର ଅଧୀନ ହେଲେ, ଯାହାଙ୍କୁ ମୁଖ୍ୟ ରକ୍ଷକ ରୂପେ ଆଶ୍ରୟ କରି ଏହିସବୁ ଦୁଃଖ ଆମ୍ଭେମାନେ ସମସ୍ତେ ସହି ଆସୁଛୁ, ସେହି ଅର୍ଜୁନ ଆଜି ମୋର ଆଶା ଭରସାକୁ ଛିନ୍ନ ଛିନ୍ନ କରି ଭୂମିରେ ପଡ଼ିରହିଅଛି। ପରବର୍ତ୍ତୀ ଶ୍ଲୋକ ହେଉଛି ରଣେ ପ୍ରମତ୍ତୌ ବୀରୌ ଚ ସଦା ଶତ୍ରୁନିବର୍ହଣୌ କଥଂ ରିପୁବଂଶଂ ଜାତୌ କୁନ୍ତୀପୁତ୍ରୌ ମହାବଳୌ ଯୌ ସର୍ବସ୍ତ୍ରାପ୍ରତିହତୌ ଭୀମସେନ ଧନଞ୍ଜୟୌ। ଏହାର ଓଡ଼ିଆ ଅନୁବାଦ ହେଉଛି, ଯୁଧିଷ୍ଠିର ଚିନ୍ତା କଲେ, ସର୍ବଦା ଯୁଦ୍ଧରେ ଉନ୍ମତ୍ତ ହୋଇ ଶତ୍ରୁମାନଙ୍କୁ ସଂହାର କରୁଥିବା ବୀର, ମହାବଳଶାଳୀ ଓ କୌଣସି ଅସ୍ତ୍ରରେ ପ୍ରତିହତ ହେଉନଥିବା ଦୁଇ କୁନ୍ତୀପୁତ୍ର ଭୀମ ଓ ଅର୍ଜୁନ କିପରି ଆଜି ଶତ୍ରୁର ଅଧୀନ ହେଲେ? ପରବର୍ତ୍ତୀ ଶ୍ଲୋକ ଅଶ୍ମସାରମୟଂ ନୂନଂ ହୃଦୟଂ ମମ ଦୁର୍ହୃଦଃ। ଯମୌ ୟତ ଏତୌ ଦୃଷ୍ଟ୍ୱା ଅଦ୍ୟ ପତିତୌ ନ ଅବଦିଦ୍ୟତେ। ଏହାର ଓଡ଼ିଆ ଅନୁବାଦ ହେଉଛି, ଯୁଧିଷ୍ଠିର ମନରେ ଚିନ୍ତା କଲେ, ମୋ ପରି ଦୁଷ୍ଟର ହୃଦୟ ନିଶ୍ଚିତ ପଥର ଓ ଲୌହରେ ନିର୍ମିତ, ଯାହାକି ଆଜି ଭୂମିରେ ଏହି ଯମଜ ଭାଇ ନକୁଳ ଓ ସହଦେବଙ୍କୁ ମରି ପଡ଼ିଥିବାର ଦେଖି ବି ବିଦୀର୍ଣ୍ଣ ହେଉନାହିଁ। ଏଠି ଯୁଧିଷ୍ଠିର ମନେ ମନେ ନିଜକୁ ଧିକ୍କାର କରି କହୁଛନ୍ତି, ସେ ବଡ଼ ନିର୍ଦ୍ଦୟ ଏବଂ ନିଷ୍ଠୁର ଅଟନ୍ତି। ପରବର୍ତ୍ତୀ ଶ୍ଲୋକ ଶାସ୍ତ୍ରଜ୍ଞା ଦେଶକାଳଜ୍ଞା ତପୋୟୁକ୍ତାଃ କ୍ରିୟାନ୍ୱିତାଃ ଅକୃତ୍ୟା ସଦୃଶଂ କର୍ମ କିଂ ସେଧ୍ୱଂ ପୁରୁଷର୍ଷଭାଃ। ଏହାର ଓଡ଼ିଆ ଅନୁବାଦ ହେଉଛି, ଯୁଧିଷ୍ଠିର କହିଲେ, ହେ ନରଶ୍ରେଷ୍ଠ ବନ୍ଧୁମାନେ, ତୁମେ ଶାସ୍ତ୍ରଜ୍ଞ, ଦେଶ ଓ କାଳ ଜ୍ଞାତା, ତପସ୍ୱୀ, କର୍ମଠ, ବୀର ଅଟ। ଏଣୁ ନିଜ ଯୋଗ୍ୟ ପରାକ୍ରମଯୁକ୍ତ କାର୍ଯ୍ୟ ନ କରି କିପରି ପ୍ରାଣହୀନ ହୋଇ ଶୋଇ ରହୁଛ? ପରବର୍ତ୍ତୀ ଶ୍ଲୋକ ହେଉଛି ଅବିକ୍ଷିତ ଶରୀରାଃ ଚ ଅପି ଅପ୍ରମୃଷ୍ଟଃ ଶରାସନାଃ ଅସଂଜ୍ଞାଃ ଭୂଭିଃ ସଂଗମ୍ୟ କିଂ ସ୍ୱେଧମ୍ ଅପରାଜିତାଃ। ଏହାର ଓଡ଼ିଆ ଅନୁବାଦ ହେଉଛି, ଯୁଧିଷ୍ଠିର ସମ୍ବୋଧନ କରି କହିଲେ, ହେ ପୁରୁଷପୁଙ୍ଗବ ଭ୍ରାତାମାନେ, ତୁମ ଶରୀର କ୍ଷତବିକ୍ଷତ ହୋଇ ନାହିଁ, ତୁମେ ଧନୁ ଓ ତୀର ସ୍ପର୍ଶ କରିନାହଁ ଓ କାହାରି ଦ୍ୱାରା ପରାସ୍ତ ବି ହୋଇନାହଁ, ଏପରି ସ୍ଥଳେ ଭୂମିରେ ସଂଜ୍ଞାହୀନ ହୋଇ କାହିଁକି ପଡ଼ିରହିଛ? ପରବର୍ତ୍ତୀ ଶ୍ଲୋକ ପଢ଼ିବା। ସାନୁନ୍ ଇବ ଅଦ୍ରେଃ ସଂସୁପ୍ତାନ୍ ଦୃଷ୍ଟ୍ୱା ଭ୍ରାତୃନ୍ ମହାମତିଃ ସୁଖଂ ପ୍ରସୁପ୍ତାନ୍ ପ୍ରସନ୍ନଃ ଖିନ୍ନଃ କଷ୍ଟାଂ ଦଶାଂ ଗତଃ। ଏହାର ଓଡ଼ିଆ ଅନୁବାଦ ହେଉଛି, ପରମ ବୁଦ୍ଧିମାନ ଯୁଧିଷ୍ଠିର ଭୂମିରେ ଖସି ପଡ଼ିଥିବା ପର୍ବତର ଶିଖରଗୁଡ଼ିକ ପରି ସୁଖରେ ଗଭୀର ନିଦ୍ରାମଗ୍ନ ଥିବା ଭାଇମାନଙ୍କୁ ଦେଖି ଅତି ଖେଦଯୁକ୍ତ ହୋଇ ଦୁଃଖିତ ହେଲେ ଏବଂ ଅତ୍ୟନ୍ତ କଷ୍ଟପ୍ରଦ ଦଶା ବା ଅବସ୍ଥାକୁ ପ୍ରାପ୍ତ ହେଲେ। ପାରିପାର୍ଶ୍ୱିକ ଅବସ୍ଥାରୁ ଘଟିତ ଘଟଣାର ବିଷୟ ଜାଣିପାରୁଥିବା ଅତିଶୟ ବୁଦ୍ଧିମାନ ଯୁଧିଷ୍ଠିର ଭାଇମାନଙ୍କର ମୃତ୍ୟୁର ରହସ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି। ବିଶାଳକାୟ ବଳବାନ ଭାଇମାନଙ୍କୁ ସେ ଭୂମିରେ ମରିପଡ଼ିଥିବାର ଦେଖିଛନ୍ତି। ପର୍ବତର ଉତ୍ତୁଙ୍ଗ ଶିଖରମାନ ତଳେ ପଡ଼ି ରହୁଥିବା ପରି ସେମାନେ ପ୍ରତୀତ ହେଉଛନ୍ତି। ଏହା ଦେଖି ଯୁଧିଷ୍ଠିର ମର୍ମାହତ ହୋଇଯାଇଛନ୍ତି। ତାଙ୍କ ସର୍ବାଙ୍ଗ ଗମଗମ ଝାଳରେ ଭିଜିଯାଇଛି। ତେଣୁ ସେହି ଧର୍ମସୁତ ଯୁଧିଷ୍ଠିର ଏକ ଅସହାୟ ଓ ଦୟନୀୟ ଅବସ୍ଥାକୁ ପ୍ରାପ୍ତ ହୋଇଛନ୍ତି। ପରବର୍ତ୍ତୀ ଶ୍ଲୋକ ହେଉଛି, ଏବମେବ ଇଦଂ ଇତ୍ୟୁକ୍ତ୍ୱା ଧର୍ମାତ୍ମା ସଃ ନରେଶ୍ୱରଃ ଶୋକସାଗର ମଧ୍ୟସ୍ଥଃ ଦଧୌ କାରଣମ୍ ଆକୁଳଃ। ଏହାର ଓଡ଼ିଆ ଅନୁବାଦ ହେଉଛି, ସେହି ଧର୍ମାତ୍ମା ରାଜା ଯୁଧିଷ୍ଠିର ତାହାହେଲେ ଏହା ଏହିପରି ବୋଲି କହିକି ଶୋକସାଗରରେ ମଗ୍ନ ଓ ବ୍ୟାକୁଳ ହୋଇ ମୃତ୍ୟୁର କାରଣ କ'ଣ ତାହା ବିଚାର କରିବାକୁ ଲାଗିଲେ। ପରବର୍ତ୍ତୀ ଶ୍ଲୋକ ହେଉଛି, ଇତି କର୍ତ୍ତବ୍ୟତାଂ ଚେତି ଦେଶକାଳ ବିଭାଗବିତ୍ ନ ଅଭିପେଦେ ମହାବାହୁଃ ଚିନ୍ତୟାନଃ ମହାମତିଃ। ଏହାର ଓଡ଼ିଆ ଅନୁବାଦ ହେଉଛି, ସେହି ମହାବାହୁ ଅତି ବୁଦ୍ଧିମାନ ଓ ସ୍ଥାନ ଓ କାଳ ତତ୍ତ୍ୱକୁ ପୃଥକ୍ ଭାବେ ଜାଣିପାରୁଥିବା ରାଜା ଯୁଧିଷ୍ଠିର ବର୍ତ୍ତମାନ କ'ଣ କରିବା ଉଚିତ ସେ ବିଷୟରେ ଚିନ୍ତା କଲେ ବି କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ। ପରବର୍ତ୍ତୀ ଶ୍ଲୋକ, ଅଥ ସଂସ୍ତଭ୍ୟ ଧର୍ମାତ୍ମା ତଦା ଆତ୍ମନ ତପୋୟୁତଃ ଏବଂ ବିଲପ୍ୟ ବହୁଧା ଧର୍ମପୁତ୍ରଃ ଯୁଧିଷ୍ଠିରଃ ବୁଦ୍ଧ୍ୟା ବିଚିନ୍ତୟାମାସ ବୀରାଃ କେନ ନିପାତିତାଃ। ଏହାର ଓଡ଼ିଆ ଅନୁବାଦ ହେଉଛି, ଏହାପରେ ଧର୍ମାତ୍ମା ଓ ତପସ୍ୱୀ ଧର୍ମନନ୍ଦନ ଯୁଧିଷ୍ଠିର ଏହିପରି ବହୁ ବିଳାପ କଲା ପରେ ନିଜ ମନକୁ ସ୍ଥିର କରି ସ୍ୱବୁଦ୍ଧି ବଳରେ ଏହି ବୀରମାନଙ୍କୁ କିଏ ମାରିଛି ବୋଲି ଚିନ୍ତା କରିବାକୁ ଲାଗିଲେ। ନିଜର ତୀକ୍ଷ୍ଣ ବୁଦ୍ଧି ଓ ବିବେକ ଶକ୍ତି ଖଟାଇ ବିଚାର କଲେ। ମନେ ମନେ ଭାବିଲେ, ଏପରି କିଏ ଅଛି ଯିଏ ଦୁର୍ଦ୍ଧର୍ଷ ବୀର ବିକ୍ରମଶାଳୀ ମୋର ଏହି ଭାଇମାନଙ୍କୁ ମାରିବାରେ ସମର୍ଥ ହେଲା? ପରବର୍ତ୍ତୀ ଶ୍ଲୋକ ହେଉଛି, ନୈଷାଂ ଶସ୍ତ୍ରପ୍ରହାରୋ ଅସ୍ତି ପାଦଂ ନ ଇହ ଅସ୍ତି କସ୍ୟଚିଦ୍ ଭୂତଂ ମହତ୍ ଇଦଂ ମନ୍ୟେ ଭ୍ରାତରଃ ୟେନ ମେ ହତାଃ ଏକାଗ୍ରଂ ଚିନ୍ତୟିଷ୍ୟାମି ପୀତ୍ୱା ଭେତ୍ସ୍ୟାମି ବା ଜଳମ୍। ଏହାର ଓଡ଼ିଆ ଅନୁବାଦ ହେଉଛି, ଏହି ଭାଇମାନଙ୍କ ଦେହରେ ଶସ୍ତ୍ର ପ୍ରହାରର ଦାଗ ନାହିଁ କି ଏଠି କାହାରି ପଦଚିହ୍ନ ଦେଖାଯାଉନାହିଁ। ଯିଏ ମୋର ଭାଇମାନଙ୍କୁ ମାରିଛି ସେ ହୁଏତ କୌଣସି ବଡ଼ ଭୂତ ହୋଇଥାଇପାରେ। ଏ ବିଷୟରେ ଏବେ ଚିତ୍ତାଗ୍ର ଚିତ୍ତରେ ଚିନ୍ତା କରିବି କିମ୍ବା ଜଳ ପାନ କରି ରହସ୍ୟ କ'ଣ ଜାଣିବାକୁ ଚେଷ୍ଟା କରିବି। ପରବର୍ତ୍ତୀ ଶ୍ଲୋକ, ସ୍ୟାଦତ ଦୁର୍ଯ୍ୟୋଧନେନ ଇଦଂ ଉପାଂଶୁବିହିତଂ କୃତଂ ଗାନ୍ଧାରରାଜ ରଚିତଂ ସତତଂ ଜିହ୍ନ ବୁଦ୍ଧିନା। ଏହାର ଓଡ଼ିଆ ଅନୁବାଦ ହେଉଛି, ଏହି ଗୁପ୍ତ ଷଡ଼ଯନ୍ତ୍ର ଦୁର୍ଯ୍ୟୋଧନ କିମ୍ବା ସର୍ବଦା କୁଟିଳ ବୁଦ୍ଧିସମ୍ପନ୍ନ ଗାନ୍ଧାର ନରେଶ ଶକୁନି କରିଥାଇପାରନ୍ତି ବୋଲି ଯୁଧିଷ୍ଠିର ଭାବିଛନ୍ତି। ପରବର୍ତ୍ତୀ ଶ୍ଲୋକ ହେଉଛି, ଯସ୍ୟ କାର୍ଯ୍ୟମ୍ ଅକାର୍ଯ୍ୟଂ ବା ସମମ୍ ଏବ ଭବତି ଉତ କଃ ତସ୍ୟ ବିଶ୍ୱସେତ୍ ବୀରଃ ଦୁର୍ମତେଃ ଅକୃତାତ୍ମନଃ। ଏହାର ଓଡ଼ିଆ ଅନୁବାଦ ହେଉଛି, ଯେଉଁ ଶକୁନିଙ୍କର କର୍ତ୍ତବ୍ୟ କିମ୍ବା ଅକର୍ତ୍ତବ୍ୟ ସମାନ ଅଟେ, ଯିଏ ଅଜିତାତ୍ମା ଓ ଦୁଷ୍ଟବୁଦ୍ଧି ବା ପାପୀ, ତାଙ୍କୁ କେଉଁ ବୀର ବିଶ୍ୱାସ କରିପାରେ? ଗାନ୍ଧାର ରାଜ ଶକୁନି ଏପରି ଏକ ଚରିତ୍ର, ଯାହାକୁ କେବେ ବିଶ୍ୱାସ ହେଲେ କରାଯାଇପାରିବ ନାହିଁ ବୋଲି ଯୁଧିଷ୍ଠିର ଚିନ୍ତା କରିଛନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।